କେନ୍ଦୁଝର ଜିଲ୍ଲା ପାଟନା ଥାନା ଉଦୟପୁର ଗ୍ରାମର ଜଣେ 24 ବର୍ଷିଆ ବିବାହିତ ମହିଳା ପଲ୍ଲବୀ ପ୍ରଧାନ ଓ ତାଙ୍କ ଝିଅ ଜସ୍ମିନ ଶନିବାର ରାତିରୁ ନିଖୋଜ ହୋଇଥିବା ନେଇ ପାଟନା ଥାନାରେ ମହିଳାଙ୍କ ସ୍ୱାମୀ ସୌମ୍ୟରଞ୍ଜନ ନାୟକ ଅଭିଯୋଗ କରିଛନ୍ତି। ସ୍ୱାମୀ ସୌମ୍ୟଙ୍କ ଅଭିଯୋଗ ଅନୁଯାୟୀ ଶନିବାର ରାତିରେ ଉଭୟ ସ୍ୱାମୀ ସ୍ତ୍ରୀ ଗାଁରେ ଜଣଙ୍କ ଘରେ ଭୋଜି ଖାଇସାରିବା ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ସୌମ୍ୟ ସେଠାରେ ପଲ୍ଲବୀଙ୍କୁ ଗାଳିଗୁଲଜ କରିଥିଲେ। ଉକ୍ତ ଦିନ ରାତି ପଲ୍ଲବୀ ଝିଅକୁ ନେଇ କେଉଁ ଆଡ଼େ ଚାଲି ଯାଇଛନ୍ତି ବନ୍ଧୁବାନ୍ଧବ ସମ୍ପର୍କୀୟଙ୍କ ଘର ପଚାରି ବୁଝିଲେ ମଧ୍ୟ ସନ୍ଧାନ ନ ମିଳିପାରିବାରୁ ସୋମବାର ପାଟନା ଥାନାରେ ଲିଖିତ ଅଭିଯୋଗ କରିଥିବା ସୌମ୍ୟ ପ୍ରକାଶ କରିଛନ୍ତି। ପାଟନାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।